ତାକୁ ଆମେ ଏଇ କେସ୍କୁ ଆମେ ଗୁରୁତ୍ୱର ସହିତ ମଧ୍ୟ ନେଇଛୁ। ପୋଲିସକୁ ମଧ୍ୟ ଏସ୍ପିଙ୍କୁ ମଧ୍ୟ ମୁଁ ତ ଅଧିକାଂଶ ସମୟରେ ସେ ସମ୍ପର୍କରେ ଆଲୋଚନା କରୁଛି। ଫଲୋଅପ୍ ମଧ୍ୟ ଫଲୋଅପ୍ରେ ଅଛି ଏବଂ ମୁଁ କ୍ରାଇମବ୍ରାଞ୍ଚ ଆଇଜିଙ୍କ ସହିତ ମଧ୍ୟ ମୁଁ କଥାବାର୍ତ୍ତା କରିଛି। ଖୁବ୍ ଶୀଘ୍ର ଯେମିତି ଯାହା ବି କ୍ଲୁ ମିଳିବ କେମିତି ତାକୁ ରେସ୍କ୍ୟୁ କରିବା ପାଇଁ ସବୁ ପ୍ରକାର ପ୍ରଚେଷ୍ଟା ହେବ ବୋଲି ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ବର୍ତ୍ତମାନ ପୋଲିସ ତଦନ୍ତ କରୁଛି, ଆପଣ ବି ଏସ୍ପି ସହିତ କଥା ହେଲେ, ଏସ୍ପି କିଛି କହିଲେ କି ଯେ ତଦନ୍ତରେ କ'ଣ ଅଗ୍ରଗତି ହେଇଛି କ'ଣ? ନାଇଁ, ଆମର ଗୋଟେ ଟିମ୍ ମଧ୍ୟ ବାହାରକୁ ଯାହା ଆସୁଛି ଅପଡ଼େଟ୍ ମଧ୍ୟ ଡେଲି କରାହେଉଛି। ଯାହା ଯାହା ଖବର ଆସୁଛି ସେଇ ଅନୁସାରେ ଟିମ୍ ମଧ୍ୟ ରେସ୍କ୍ୟୁ ପାଇଁ ଯାଇଛନ୍ତି। ସେ ପୁଣି ଆସିଲା ପରେ ତାର ଅପଡ଼େଟ୍ କରାଯିବ ଏବଂ ମୁଁ କ୍ରାଇମବ୍ରାଞ୍ଚକୁ ମଧ୍ୟ କହିଛି, ସେ ମଧ୍ୟ ଆହୁରି ସ୍ପିଡ଼ ଅପ୍ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେବେ।